ବହୁତ ସମୟରେ ଆମେ ଦେଖୁଥିବା ମୋବାଇଲରେ ନୋଟିଫିକେସନ୍ କ୍ରୋମ୍ ଚଲାଇଲା ବେଳେ ବହୁତ ସମୟରେ କିଛି ସ୍କ୍ରିନ୍ ଉପରେ ଆସିଥାଏ ଆଡ଼ଭର୍ଟାଇଜମେଣ୍ଟ, ଯାହାକୁ କି ଦେଖି ଆମେ ବିରକ୍ତ ହେଇଯାଉ। କିଛି ଭଲ, କିଛି ଅଭଲ ଏମିତି ନୋଟିଫିକେସନ୍ ଆସିଥାଏ। ତେଣୁ ଆମେ ବନ୍ଦ କରିବାକୁ ଚାହିଁଲେ ବନ୍ଦ କରିପାରିନଥାଉ। ତେଣୁ ସେଇ ବିଷୟରେ ଏଇ ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ଯେଉଁମାନେ କ୍ରୋମ୍ ଚଲାଉଛନ୍ତି, କ୍ରୋମ୍ରୁ କିଛି ଭିଡ଼ିଓ ଦେଖୁଛନ୍ତି, ତାକୁ ବନ୍ଦ କରିପାରୁନାହାନ୍ତି ନୋଟିଫିକେସନ୍, ସେମାନଙ୍କ ପାଇଁ ଭିଡ଼ିଓ। ଆପଣ ଥ୍ରୀ ଡଟ୍ ଉପରେ ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସେଟିଂ ଅପସନ୍ ଅଛି। ସେଟିଂ ଅପସନ୍ ପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ଦେଖନ୍ତୁ, ଆଲାଉ ନୋଟିଫିକେସନ୍, ଏଠି ସବୁ ପରମିସନ୍ ଆମେ ଦେଇଦେଇଛେ ଅଲରେଡ଼ି। ତେଣୁ ଆକୁ ବନ୍ଦ କରିବା କେମିତି? ଏଇଠୁ କିନା ବନ୍ଦ କରିଦେବା ଆଲାଉଡ଼ ନୋଟିଫିକେସନ୍। ଏବେ 24 ନୋଟିଫିକେସନ୍ ପର୍ ଡେ ଗଲା, କାମ ଶେଷ। ଆମେ ସବୁ ଆଲାଉଡ଼ ଦେଇଦେଇଛେ, ତେଣୁ ଆଉ କିଛି ଆବଶ୍ୟକ ନାହିଁ। ନୋଟିଫିକେସନ୍ ଆମେ ଅଲରେଡ଼ି ବନ୍ଦ କରିଦେଲେ, ଏହା ପରଠୁ ଆଉ ସେ ନୋଟିଫିକେସନ୍ ଆସିବ ନାହିଁ। ଇଏ ଥିଲା ଛୋଟିଆ ପ୍ରୟାସ, କେମିତି ଲାଗିଲା ଜଣାଇବେ।